ନିଶା ନେଲା ଜୀବନ। ମଦ ନିଶାଗ୍ରସ୍ତ ହୋଇ ମାଆର ମମତାକୁ ଭୁଲିଗଲା ପୁଅ। ନିଶାଗ୍ରସ୍ତ ଅବସ୍ଥାରେ ବଡ଼ ପୁଅ ନିଜ ଜନ୍ମ କଲା ମାଆକୁ ହାଣି ହତ୍ୟା କରିଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାମଖୁଣ୍ଡା ବ୍ଲକର ସଦର ଥାନା ଅନ୍ତର୍ଗତ ଦୁଧିଆଶୋଳ ଗ୍ରାମରେ। ମୃତକ ମାଆ ହେଲେ ଗୁରୁବାରୀ ସିଂ। ସୂଚନା ଅନୁସାରେ କିଛି ଦିନ ପୂର୍ବରୁ ଘରେ ପାରିବାରିକ କଳହ ଲାଗି ରହିଥିଲା। ମୃତକଙ୍କ ସ୍ୱାମୀ ଲକ୍ଷ୍ମଣ ସିଂଙ୍କ କହିବା ଅନୁଯାୟୀ ପୁଅ ଆଜି ଦିନ ସକାଳୁ ଅତିରିକ୍ତ ମଦପାନ କରି ଘରେ ପାଟିତୁଣ୍ଡ କରିବା ସହ ଘରେ କେହି ନଥିବାର ସୁଯୋଗ ନେଇ କୋଦାଳରେ ମୁଣ୍ଡକୁ ଛେଚି ହତ୍ୟା କରିଛି। ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କୋଦାଳକୁ ଜବତ କରିବା ସହ ଅଭିଯୁକ୍ତ ବଡ଼ ପୁଅ ବୁଧୁ ସିଂଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମ୍ୟାବ ଟିଭି।